ନମସ୍କାର। ଆଜି ହେଉଛି ମାଣବସା ପହିଲୁ ପ୍ରଥମ ଗୁରୁବାର, ମାଣବସା ଗୁରୁବାର। ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ସକାଳୁ ସକାଳୁ ମାଆଙ୍କ ପୂଜା ସାରିକି ଆସିଲିଣି। ଆସିକି ଏଠି ତରକାରୀ ପ୍ରଥମେ ବସେଇଲି ତରକାରୀ, ତାପରେ ଏଠି ଚିତଉ ପାଇଁ ତାଳ ଗଜା, ଏଠି ତାଳ ଗଜା ଏବଂ ନଡ଼ିଆ କୋରା ପକେଇକି ଏଠି ଗ୍ରାଇଣ୍ଡିଙ୍ଗ କରିବି ତାକୁ ଚିତଉ ପିଠା ଲାଗି। ତାପରେ ଯେହେତୁ ମାଆଙ୍କ ଗୁରୁବାର, ଆଜି ପିଠା କ୍ଷୀରି ଫିରି ସବୁ କରିବାର ଅଛି, ତରକାରୀ କରିବି, ଖିଚୁଡ଼ି କରିବି, ବହୁତ ସାରା କାମ। କାମ ଭିତରେ ତା ଭିତରେ ଚା ମଧ୍ୟ କରିକି ଟିକେ ପିଇ ସାରିଲିଣି। ଏଠି ଚିତଉଟା ଆରମ୍ଭ କରିଦେଲି। ଆକ୍ଚୁଆଲି ପଲମର ହୁଏ, ମୋର ଯେହେତୁ ପଲମ ନାହିଁ, ଆସିନଥିଲା ପଲମ, ଯିଏ ନେଇକି ଆସନ୍ତି ସିଏ ଆସିନଥିଲେ, ମାଟିର ପଲମ, ଆଉ ଚିତଉ ପିଠା ସେଥିରେ କରିବାକୁ ପଡ଼ିଲା। ତାପରେ ଏଠି ଦେଖନ୍ତୁ କ୍ଷୀରି ପାଇଁ ରେଡ଼ି ହେଇଗଲାଣି। ଏଠି ସବୁ ଏଠି କାଜୁ କିସମିସ୍ ପକେଇଦେଲି, କ୍ଷୀରି ଏଠି ରେଡ଼ି ହେଇଗଲାଣି। ତାପରେ ଆମେ ଆସିବା କ'ଣ କ'ଣ ଆଜି ଭୋଗ ହେଇଛି ଦେଖିବା। ଦେଖନ୍ତୁ ଚିତଉ, ଏଠି କ୍ଷୀରି ହେଇଛି, ଏଇଟା ମାଆଙ୍କ ପାଇଁ ଗୁଡ଼ କ୍ଷୀରି କରିଛି। ଏଠି ଦହି ଭାତ ହେଇଛି, ଏଠି ତରକାରୀ, ଆଉ ଲାଷ୍ଟରେ ଏଇଟା ଅଛି ଖିଚୁଡ଼ି। ମାଆଙ୍କୁ ଏତିକି ଆଜି ପ୍ରଥମ ପାଳିରେ ଭୋଗ ଲଗେଇଛି। ତାପରେ ମୁଁ ଶେଷ ପାଳି ଦେଖାଉଛି ମାଆଙ୍କର। ଶେଷ ପାଳିରେ ମାଆଙ୍କର କ'ଣ ହେଇଛି ଦେଖନ୍ତୁ। ମାଲପୁଆ ମାଆଙ୍କର ପ୍ରିୟ, ତେଣୁ ମାଲପୁଆ କରିଛି 10ଟା ବେଳେ ଭୋଗ ଦେବା ପାଇଁ। ମାଲପୁଆ ଏଠି କରିଛି। ତାପରେ ବି ମଣ୍ଡା ପିଠା ବି ମଧ୍ୟ କରିବି। ଯେହେତୁ ଶେଷ ପାଳି ମାଆଙ୍କର, ଆଜି ମଣ୍ଡା ପିଠା ଲାଗି ହେବ। ମା ମଣ୍ଡା ଖାଇକି ବିସର୍ଜନ ହେବେ, ପୁଣି ମା ଆର ବର୍ଷକୁ ଆସି ଭଗବାନ କରନ୍ତୁ ଓ ମାଆଙ୍କ କରୁଣା କୃପା ଦୃଷ୍ଟି ସବୁବେଳେ ରହୁ ଆମ ଘର ଉପରେ।